ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଉଠିକି ବ୍ରସ୍ କରୁଛି। ବ୍ରସ୍ କରିସାରିକି ମୁଁ ଗାଧୋଇ ସାରିଲିଣି। ଗାଧୋଇକି ଆସିକି ଯାଉଛି, ଗାଧୋଇକି ଆସିଲି, ମୋ ଝିଅଟି ଶୋଇଛି। ତାପରେ ହେଉଛି ମୁଁ ଯାଉଛି ଟିକେ, ତାପରେ ମୋ ଦେହ ଟିକେ ଖରାପ ଥିଲା। ତାପରେ ମେଡ଼ିସିନ ଗୋଟେ ଖାଇଦେଲି। ତାପରେ ସେ ମେଡ଼ିସିନଟା ଖାଇସାରିଲା ପରେ ପୁରା ବାନ୍ତି ଲାଗିଲା ଯେ ଭଲ ଲାଗିଲାନି। ସେ ମେଡ଼ିସିନଟା ମୋତେ କେମିତିଆ ଗୋଟେ ଲାଗିଲା। ତାପରେ ସେ ମେଡ଼ିସିନଟା ଖାଇସାରିଲା ପରେ ପୁଣି ମନେ ପକେଇଲି ଯେ ହେଇଲୋ, ଆଉ ଗୋଟେ ମେଡ଼ିସିନ ବାକି ରହିଯାଇଥିଲା। ଆଉ ସେ ମେଡ଼ିସିନଟା ପୁଣି ଖାଇଦେଲି। ବାସ୍, ସେ ମେଡ଼ିସିନଟା ଏତେ କଦର୍ଯ୍ୟ ଥିଲା ଯେ ଖାଇ ହେଲାନି ତ, ମୋତେ ଜମା ବି ଭଲ ଲାଗିଲାନି। କଷ୍ଟମଷ୍ଟେ ଖାଇଲି, କ'ଣ କରି। ତାପରେ ମୁଁ ଗଲି ଠାକୁର ପୂଜା କରିବା ପାଇଁ, ଠାକୁର ବାସନ ନେଇକି ଆସି। ତାପରେ ଆଜି ତ ସୋମବାର ଥିଲା, ବୋଉ ଅରଖ ଫୁଲ ନେଇ ଆସିଥିଲେ। ମୁଁ ମନ୍ଦିରକୁ ନେଇଯିବି ବୋଲି କିଛି ରଖିଲି, ଆଉ କିଛି ପୂଜା କଲି। ଅନ୍ୟ ଫୁଲ ବି ଆଣିଥିଲେ, ମନ୍ଦାର ଫୁଲ, ଯେମିତିକି ମନ୍ଦାର ଫୁଲ, ତରାଟ ଫୁଲ ଆଉ କନିଆରୀ ଫୁଲ, ତାକୁ ବି ଆଣିଥିଲେ। ତାକୁ ବି ମୁଁ ଦେଖିଲି, ଆଉ କିଛି ଫୁଲ ରଖିଲି, କିଛି ଫୁଲ ଠାକୁର ପୂଜା କଲି। କେତେ ସୁନ୍ଦର ଦେଖାହେଉଛି ଲୋ। ତାପରେ କାଲି ରାତିରେ ବୋଉ ଚାଉଳ ବିରି ପକାଇଥିଲେ, ତାକୁ ଧୋଇମି ବୋଲିକି ରଖିଲି। ତାପରେ ମୁଁ କହିଲି ଟିକେ ଠାକୁର ପୂଜା ସାରିକି ଆସେ, ତାକୁ ଧୋଇବି।